ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶରତ ପାଖୁ। ମୋର ଏଇ ନିଜସ୍ୱ ଲେଖା ମୋ ଅନ୍ତର ଆତ୍ମାର କିଛି କଳ୍ପନାର କଥା, ନୀତିବାଣୀ ଶୁଣନ୍ତୁ। 1, ମନ ଖୁସି ରଖିଲେ ସ୍ୱାସ୍ଥ୍ୟ ନିରୋଗ ରହେ। 2, ଭଲ ଭାବନାରେ ଶରୀର ସ୍ନାୟୁମଣ୍ଡଳ ଗୁଡ଼ିକ ଚଳଚଞ୍ଚଳ ହୁଅନ୍ତି। 3, ଭଲ ଚିନ୍ତାରୁ ମୁଖମଣ୍ଡଳ ସୁନ୍ଦର ଦିଶେ। 4, ପ୍ରଭୁଙ୍କ ନାମରୁ ଆଧ୍ୟାତ୍ମିକତା, ଧ୍ୟାନ, ଏକାଗ୍ରତା ଓ ସହନଶୀଳତା ପରିପ୍ରକାଶ ପାଏ। ସବୁ ବିପଦ ଆପଦରୁ ରକ୍ଷା ମିଳେ। ରକ୍ଷା କବଚ ପରି ହୃଦୟରେ ଥାଏ। 5, ଯୋଗ, ଆସନ, ପ୍ରାଣାୟାମ, କପାଳଭାତି, ଓଲମ ବିଲମ କଲେ ଶରୀର ନିରୋଗ ଓ ସୁନ୍ଦର ଦେଖାଯାଏ। କୌଣସି ରୋଗ ପଶିପାରେ ନାହିଁ କି ରୋଗ ହୁଏ ନାହିଁ। 6, ବଡ଼ ଓ ବୟସ୍କ ବ୍ୟକ୍ତି ଯଥା ବୃଦ୍ଧା ବୃଦ୍ଧମାନଙ୍କୁ ପ୍ରଣାମ ଓ ଉଚିତ ସମ୍ମାନ ଦେଲେ, ତାଙ୍କ କଥା ଅକ୍ଷରେ ଅକ୍ଷରେ ମାନିଲେ, ପାଳନ କଲେ ଆୟୁଷ ବଢ଼େ ଓ ତାଙ୍କ ଆଶୀର୍ବାଦରୁ ସବୁ କାର୍ଯ୍ୟରେ ଉନ୍ନତି ଓ ଜୟ ହୋଇଥାଏ। 7, କଠିନ କଠିନ ପରିଶ୍ରମ ଓ ସବୁ କାମକୁ ମନ ଖୁସିରେ କଲେ ଫଳ ନିଶ୍ଚିନ୍ତ ମିଳେ। ସେଇ ଲୋକ ଧନବାନ ହୁଏ। 8, ସମସ୍ତଙ୍କ ମନୋଭାବନାରେ ଭଗବାନ ବିଜେ କରିଥାନ୍ତି। ଆମେ କିଛି ନୁହଁ, ନିମିତ୍ତ ମାତ୍ର। ଯାହା ହେଉଛି ତାଙ୍କ ଆଜ୍ଞା ଓ ଇଙ୍ଗିତରେ ହେଉଛି। ସିଏ ପ୍ରଭୁ ହେଉଛନ୍ତି ଆଜ୍ଞାଗୁରୁ, ସ୍ୱୟଂ ନିରାକାର ଶୂନ୍ୟ ଭଗବାନ ପରମ ବ୍ରହ୍ମ। ତାଙ୍କୁ ସବୁବେଳେ ସୁମରଣା ପ୍ରଣାମ କଲେ ଜୀବନର ସବୁ ଗତିପଥ ସୁଗମ ହୋଇଥାଏ। ଗୃହ ପରିବେଶରେ ଓ ଘରର ଆତ୍ମସ୍ୱଜନ ଓ ପରିବାରରେ ପାଞ୍ଚ ଭାଇମାନେ ଯଦି ଏକାଠି ମିଶିକି ଚଳନ୍ତି, ସାରା ପୃଥିବୀର ଧନ ଜ୍ଞାନୀ, ଧନୀ, ଜ୍ଞାନୀ ଓ ମାନୀ ବ୍ୟକ୍ତି ରୂପେ ପରିଗଣିତ ହୋଇପାରିବେ। ସାରା ବିଶ୍ୱକୁ ଜୟ କରିପାରିବେ, ଜୟ କରିପାରିବେ। ଯଦି ଆପଣମାନଙ୍କୁ ମୋର ଏଇ ଲେଖାର ନୀତିବାଣୀଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।